ନମସ୍କାର, ଜୟ ଜଗନ୍ନାଥ। ଯିଏ ପ୍ରକୃତରେ ଜ୍ଞାନୀ ନା, ସେ କେତେବେଳେ ବି କୁହେନି ଯେ ମୁଁ ପଣ୍ଡିତ, ମୁଁ ଜ୍ଞାନୀ ବୋଲି। ଆଉ ଯିଏ ଏମିତି କହେ, ସେ ଜ୍ଞାନୀ ହୋଇ ବି ମୂର୍ଖ। ତେବେ ଆଜିର ମୋର କାହାଣୀର ଶୀର୍ଷକ ହେଉଛି ଜ୍ଞାନୀ ମୂର୍ଖ। ଜଣେ ଯୁବକ ଅଗାଧ ଜ୍ଞାନ ଅର୍ଜନ କରିବା ପରେ ନିଜ ସହରକୁ ଫେରିଲେ। ଲୋକେ ତାକୁ ପଣ୍ଡିତ ବୋଲି ଡାକିବାକୁ ଲାଗିଲେ, କିନ୍ତୁ ଯୁବକଙ୍କ ଥିଲା ଗୋଟିଏ ବଡ଼ ବଦ୍ଗୁଣ। ସେ ଆଉ କାହାର ପାଣ୍ଡିତ୍ୟକୁ ବରଦାସ୍ତ କରିପାରୁନଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କୁ ବିରକ୍ତ କରିବା ଲାଗି ସହରରେ ଥିଲେ ଆଉ ଜଣେ ବିଦ୍ୱାନ। ତାଙ୍କର ଜ୍ଞାନର ପରାକାଷ୍ଠା ବି କିଛି କମ୍ ନଥିଲା। ଏକଥା ପଣ୍ଡିତ ସହିପାରିଲେ ନାହିଁ ଏବଂ ସେହି ବିଦ୍ୱାନଙ୍କୁ ଜ୍ଞାନର ଗାରିମା ଦେଖାଇବାକୁ ଆମନ୍ତ୍ରଣ କଲେ। ଦିନେ ଦୁହିଁଙ୍କ ଭିତରେ ଆରମ୍ଭ ହେଲା ବିଦ୍ୟା ଓ ତର୍କର ପର୍ବ। କେହି କାହା ଦ୍ୱାରା ପରାସ୍ତ ହେବାକୁ ଚାହୁଁନଥିଲେ। ବିଦ୍ୟାବନ୍ତ ହୋଇଥିବାରୁ ଉଭୟ ଥିଲେ ପ୍ରବଳ ଅହଂକାରୀ, ତେଣୁ କେହି କାହାର ଭୁଲ ତ୍ରୁଟିକୁ ବି ସ୍ୱୀକାର କରୁନଥିଲେ। ତେଣୁ ଯାହା ହେବାର ଥିଲା ହେଲା। ଶେଷବେଳକୁ ଉଭୟ ପରସ୍ପରକୁ ଗାଳିଗୁଲଜ କରିବାକୁ ଲାଗିଲେ, ପରସ୍ପର ବିରୋଧରେ ବ୍ୟକ୍ତିଗତ କୁଶ୍ଚା କଲେ ଏବଂ ଶେଷରେ କଥା ହାତାହାତି ଯାଇଗଲା। ଲୋକେ ଦୁହିଁଙ୍କୁ ଅଟକାଇଲେ, କିନ୍ତୁ ଏହା ପରଠାରୁ ଉଭୟ ବିଦ୍ୟା ଅର୍ଜନ ବା ଆଲୋଚନା କରିବେ କ'ଣ, ପରସ୍ପରକୁ କେମିତି ପାନେ ଦେବେ, ସେହି ଉଦ୍ୟମରେ ରହିଲେ। ସେମାନଙ୍କ ଏଭଳି କଳହର ବିଷୟ ସବୁଆଡ଼େ ବ୍ୟାପିଗଲା। ଦିନେ ପଣ୍ଡିତଙ୍କ ଗୁରୁ ସହରରେ ପହଞ୍ଚିଲେ। ସେ ମଧ୍ୟ ସବୁ ଶୁଣିଥିଲେ। ସେ ତାଙ୍କ ଶିଷ୍ୟକୁ କହିଲେ, ତୁମେ ଯେ ଏଇ ଭିତରେ ନିର୍ବୋଧ ଜ୍ଞାନୀରେ ପରିଣତ ହୋଇସାରିଲଣି, ତାହା ବୋଧେ ଜାଣିପାରୁନାହୁଁ। ଜ୍ଞାନ ସିନା ଆଖି ଖୋଲି ଦିଏ, ତାହା ତୁମକୁ ଅନ୍ଧ କରିଦେଇଛି। ତୁମ ଭଳି ଜ୍ଞାନୀ ମୂର୍ଖମାନେ ସବୁଠାରୁ ବିପଜ୍ଜନକ। ଅନ୍ତତଃ ଏତିକି କଥା ବୁଝିବାର ବୁଦ୍ଧି ତୁମ ଭିତରେ ଉଦୟ ହେଉ।